ଭାରତୀୟ ରାଜନୀତିରେ ସେ ପଲଟୁରା ମାଛା ପାଇସାରିଛନ୍ତି। ସାଥୀ ବଦଳେଇବା, ମେଣ୍ଟ ଗଡ଼ିବା, ମେଣ୍ଟ ଭାଙ୍ଗିବା ଯେମିତି ତାଙ୍କର ଅଭ୍ୟାସ ପାଲଟି ଯାଇଛି। କେବେ କାହା ସହ ମିଶି ସରକାର ଗଢ଼ିବେ କିଏ ଜାଣେ। ଗୋଟିଏ ସମୟର ଜେଡିୟୁ ଏନଡିଏ ମେଣ୍ଟର ଏକ ପ୍ରମୁଖ ଦଳ ଥିଲା। ବିଜେପିର ଘନିଷ୍ଠ ସହଯୋଗୀ ଥିଲା ଜେଡିୟୁ। କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ନୀତିଶ। ଏହାପରେ ଦୀର୍ଘ ବର୍ଷ ଧରି ବିଜେପି ଓ ଜେଡିୟୁ ମିଳିତ ଭାବେ ବିହାର ରାଜନୀତିରେ ଭୂମିକା ନିଭାଇଥିଲେ। ହେଲେ ପରେ ବିଜେପି ଠାରୁ ଦୂରେଇ ଆରଜେଡି ଓ କଂଗ୍ରେସ ସହ ମିଶି ସରକାର ଗଢ଼ିଲେ ନୀତିଶ। ଏବେ ପୁଣି ବିଜେପିର ହାତ ଧରିଛନ୍ତି ଓ ପୁଣି ଥରେ ବିଜେପି ସହାୟତାରେ ସରକାର ଗଢ଼ିଛନ୍ତି। ଖାଲି ବିହାର ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ନୀତିଶ କୁମାରଙ୍କ ବେଶ୍ ଗୁରୁତ୍ୱ ରହିଛି। ଆୟୁଷ ଘମଣ୍ଡିଆ ଗଠବନ୍ଧନ କା ମିସ୍ଡ ଏବର୍ସନ୍ ୟା ପ୍ରି ମେଚ୍ୟୋର୍ ଏବର୍ସନ୍ ଭି ପଟନା ମେ ହୋ ଗିଆ, ମତଲବ ଘମଣ୍ଡିଆ ସମାପ୍ତ। ଆରେ ରାହୁଲ ଗାନ୍ଧୀ କେ ପାଓଁ ତ ଖୈର ନିରାଲେ ହେଁ ଭୟା, ଜିସ୍ ଦିନ ଯାତ୍ରା ଶୁରୁ କି ଉସ୍ ଦିନ ମିଲିନ୍ଦ ଦେବଡ଼ା ଭାଗେ, ଆସାମ ମେ ଗଏ ତ ବଦରୁଦ୍ଦିନ ଅଜମଲ ଭାଗେ, ବଙ୍ଗାଲ ମେ ଘୁସେ ତ ମମତା ଧୀରେ ଧୀରେ ଭଗାୟା, ବିହାର ମେ ଆନେ କେ ପହଲେ ହି ନୀତିଶ ଜୀ ଚଲେ ଗଏ। ତ ସମଝ ଯାଇ କି ଘମଣ୍ଡିଆ କା ହାଲ କ୍ୟା ହେ, ଯହାଁ ଯହାଁ ରାହୁଲ କେ ପାଓ ପଡ଼େ ଓହାଁ ହୁଆ ବଣ୍ଟା ଧାର। ମୈନେ ହମେଶା ମାନା ହେ କି ଉନକି ନୀତିଓ ନେ ବିହାର କା ବିକାଶ ନହିଁ କିୟା। ଏସେ ମେ नई सरकार जो एनडीए की वहाँ पे बनी है, उस सरकार में अगर भारतीय जनता पार्टी के विजन को, लोक जनशक्ति पार्टी रामविलास के बिहार फर्स्ट बिहारी फर्स्ट के विजन को जोड़ा जाता है और हम लोग सही मायनों में बिहार को उस विकास की राह पर लेकर चलते हैं जिससे बिहार अभी तक अछूता रहा है, तो यकीनन ये हम लोग के लिए एक सफल निर्णय होगा। कहे कि नीतीश को इतने गुरुत्व, केबे हाथ धरती केबे हाथ छाड़ती, कहे कि पूरी नीतीश को साथी करी बीजेपी। ବାରମ୍ବାର ପକ୍ଷ ବଦଳାଉଥିବା ନୀତିଶ କୁମାରଙ୍କୁ ଏଥର ସାଥୀ ବନେଇବା ପୂର୍ବରୁ ନିଶ୍ଚୟ ଭାବେ ବିଜେପି ଭଲ କରି ଅଙ୍କ କଷିଥିବ। ନୀତିଶ କୁମାରଙ୍କୁ କେତେ ଭରସା କରାଯାଇପାରିବ ସେ ନେଇ ମଧ୍ୟ ବିଚାର ବିମର୍ଶ କରିଥିବ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ମୋଦି, ଶାହା ଓ ନଡ୍ଡା ଗ୍ରୀନ୍ ସିଗ୍ନାଲ ଦେବା ପୂର୍ବରୁ ଲାଭ କ୍ଷତିର ହିସାବ କିତାବ କରିଥିବେ। ତେବେ ଗୋଟିଏ କଥା, ବିଜେପି ପାଇଁ ଏବେ ନୀତିଶ ଆବଶ୍ୟକ ହୋଇପଡ଼ିଛନ୍ତି। ହେଲେ ଏବେ କାହିଁକି ବିଜେପି ପାଇଁ ନୀତିଶ ଜରୁରୀ? କାରଣ ଏକ, ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। 2024 ପାଇଁ ମୋଦି ସରକାରକୁ ଅଟକାଇବାକୁ ରଣହୁଙ୍କାର ଦେଇଛି ଇଣ୍ଡିଆ ମେଣ୍ଟ। ଆଉ ଏହି ମେଣ୍ଟକୁ ରୋକିବାକୁ ବିଜେପି ଗୋଟି ଚାଳନା ଆରମ୍ଭ କରିଦେଇଛି। ଆଉ ଏହି ଗୋଟି ଚାଳନାର ପ୍ରଥମ ପର୍ଯ୍ୟାୟ ନୀତିଶଙ୍କ ଠାରୁ ଆରମ୍ଭ ହୋଇଛି। ନୀତିଶ କୁମାର ଜେଡିୟୁ ବିରୋଧୀ ଇଣ୍ଡିଆ ମେଣ୍ଟର ଏକ ପ୍ରମୁଖ ଦଳ ଥିଲା। ସବୁଠୁ ବଡ଼ କଥା ହେଲା, ଇଣ୍ଡିଆ ମେଣ୍ଟ ଗଢ଼ିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ ନିଜେ ନୀତିଶ କୁମାର। ହେଲେ ଏବେ ନୀତିଶ ଛାଡ଼ିବା ପରେ ଇଣ୍ଡିଆ ମେଣ୍ଟ ଦୁର୍ବଳ ହୋଇପଡ଼ିବ, ଆଉ ଏହାର ଫାଇଦା ନେବ ବିଜେପି। ଏହା ସହ ଇଣ୍ଡିଆ ମେଣ୍ଟ ସ୍ଥାୟୀ ମେଣ୍ଟ ନୁହେଁ, ବରଂ ସୁବିଧାବାଦର ମେଣ୍ଟ ବୋଲି କହିଆସୁଛି ବିଜେପି। ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ିବା ପରେ ବିଜେପିର ଏହି ଅଭିଯୋଗକୁ ବଳ ମିଳିବ। କାରଣ ଦୁଇ, ବିହାର ଲୋକସଭା ସିଟ୍ ଉପରେ ନଜର। ଆଗାମୀ ଲୋକସଭା ନିର୍ବାଚନରେ ବିହାର ସିଟ୍ ଉପରେ ନଜର ରଖିଛି ବିଜେପି। ବିହାରରେ 40 ଲୋକସଭା ସିଟ୍ ରହିଛି, ଆଉ ଯଦି ଇଣ୍ଡିଆ ମେଣ୍ଟରେ ଜେଡିୟୁ ରହିଥାନ୍ତା ତାହେଲେ ବିରୋଧୀଙ୍କ ଦବଦବା ରହିବାର ସମ୍ଭାବନା ଥିଲା। ଏହି କଥାକୁ ଭଲ ଭାବେ ବୁଝିଛନ୍ତି ବିଜେପିର ରଣନୀତିକାରମାନେ। ଜେଡିୟୁ ଆରଜେଡି କଂଗ୍ରେସ ମେଣ୍ଟକୁ ବିହାରରେ ହରାଇବାକୁ ହେଲେ ଏହି ମେଣ୍ଟକୁ ଭାଙ୍ଗିବାର ଆବଶ୍ୟକତା ଥିଲା। ନୀତିଶ ଏବେ ବିଜେପି ସହ ହାତ ମିଳାଇବା ପରେ ମହାମେଣ୍ଟ ଭାଙ୍ଗିଯାଇଛି ବୋଲି କୁହାଯାଇପାରେ, ଆଉ ଏହାର ଫାଇଦା ଉଠାଇବ ବିଜେପି। କାରଣ ତିନି, ତୁମ ସରକାର ଆମ ପ୍ରଭାବ। ବିଜେପି ସହ ହାତ ମିଳାଇ ସରକାର ଗଢ଼ିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର। ହେଲେ ଗତ କିଛି ବର୍ଷର ସଂଖ୍ୟାକୁ ଲକ୍ଷ୍ୟ କଲେ ଧୀରେ ଧୀରେ ଜେଡିୟୁର ଆସନ କମିଯାଉଥିବା ଲକ୍ଷ୍ୟ କରାଯାଉଛି। ଏକଥା ଉଭୟ ବିଜେପି ଓ ଜେଡିୟୁ ଭଲ ଭାବେ ବୁଝିଛନ୍ତି। 2010 ବିହାର ବିଧାନସଭା ନିର୍ବାଚନରେ ଜେଡିୟୁ 115 ଆସନ ଜିତିଥିଲା। ହେଲେ 2015 ନିର୍ବାଚନରେ 61 ବିଧାନସଭା ଆସନ ଜିତିବାରେ ସକ୍ଷମ ଥିଲା ଜେଡିୟୁ। 2020 ଏହି ସଂଖ୍ୟା ଆହୁରି କମିଥିଲା। 2020 ବିଧାନସଭା ନିର୍ବାଚନରେ ଜେଡିୟୁ କେବଳ 43 ଆସନ ଜିତିଥିଲା। ତେଣୁ ଯଦିଓ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ, ହେଲେ ବିହାରରେ ଜେଡିୟୁର ପ୍ରଭାବ ଯେ କମି ଚାଲିଛି ଏକଥାକୁ ବିଜେପି ବୁଝିସାରିଛି। ତେଣୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ରିମୋଟ୍ କଣ୍ଟ୍ରୋଲରେ ସରକାର ଚଲାଇବାର ଯୋଜନା କରିଛି ବିଜେପି। जो नीतीश कुमार पटना में पहली बैठक करवाते इंडिया गठबंधन की, उनके लिए भारतीय जनता पार्टी का क्या कहना रहा है कि हमारे दरवाजे हमेशा हमेशा के लिए नीतीश कुमार के लिए बंद है। लेकिन जैसे इंडिया गठबंधन की मीटिंगें होती हैं,
इंडिया गठबंधन मजबूती की तरफ बढ़ती है, उनको लगता है कि बिहार में हमारी सीटें नहीं आ रही हैं, नीतीश कुमार जी को अपने पास बुला लिया, नीतीश कुमार जी से इस्तीफा दिलवा दिया, नीतीश कुमार जी आज कह रहे हैं कि हम इंडिया गठबंधन से बाहर हो गए हैं, तो भारतीय जनता पार्टी क्या यही राम राज्य की कल्पना देश के सामने रखना चाहती है? जो देश के भविष्य को संभालना और संवारना चाहते हैं, मर्यादा पुरुषोत्तम नाम को स्मरण करते हैं, वो प्राण जाए पर वचन न जाए भूल गए, तो ये ऐसे लोगों के हाथ में देश ना जाए ये तय करने का मौका आ गया है, और स्थिर विचार के लोग उनको मौका देने का समय आ गया है। मतदाता ही तय करते हैं, अब उनने पहचान भी लिया है, और जल्दी ऐसे लोगों से छुटकारा मिले राजनीतिक मंच पे, वही देश के लिए अच्छा है। कारण चारि, धारणा और आभिमुख्यर खेल। बीजेपी विरोध में अनेक समय अभियोग हुए जे एहा विरोधी जो राज्य में क्षमता अच्छा सेठारे ऑपरेशन लोटस माध्यम सरकार भांगी दिए आउ सेठारे बीजेपी सरकार गढ़े। एक महाराष्ट्र में देखा जाता हेले बिहार में बीजेपी उपरे से अभियोग लगभग संभावना कम, कारण पलटुराम नीतीश जे बारंबार पक्ष बदलांती एक समस्त जना। आगामी लोकसभा निर्वाचन पूर्व नीतीश हाथ मिलवा पर बिहार में बीजेपी शक्ति बढ़ी। ब्यूरो रिपोर्ट, कनक न्यूज़।